ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ରେସିପି ସହିତ ମୋ ଚ୍ୟାନେଲ୍ ଟେଷ୍ଟି ଟ୍ରାଡ଼ିସନ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ସହିତ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ ମଧ୍ୟ। ଏହି ପବିତ୍ର ଦିନରେ ମିଠା ତ ନିହାତି ଆବଶ୍ୟକତା ପଡ଼ିବ। ହଁ ସାଙ୍ଗମାନେ, ଆଜି ତିଆରି କରିବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଛେନା ତାଡ଼ିଆ, ଯାହାକି ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟିଏ। ସାଙ୍ଗମାନେ, ଆଜିର ରେସିପି ସୁପର ସଫ୍ଟ ଜୁସି ଛେନା ତାଡ଼ିଆ। ଛେନା ତାଡ଼ିଆ ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ମୁଁ ଏଠି ଅମୁଲର ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି। ଏହି କ୍ଷୀରକୁ ପ୍ରଥମେ ଗୋଟେ ଫୁଟା ଆଣିବାକୁ ଦେବା। ଦେଖନ୍ତୁ, ଗୋଟେ ଫୁଟା ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଟିକେ ଥଣ୍ଡା ହେବାକୁ ଦେବା। ତା ଭିତରେ ମୁଁ ଏଠି 3 ଚାମଚ ଭିନେଗାର ନେଇଛି। ଏହି ଭିନେଗାରରେ ଯେତିକି ଭିନେଗାର ନେବା, ସେତିକି ତା ଦେହରେ ପାଣି ଆଡ଼୍ କରିବା। ଯେହେତୁ ଛେନା ତାଡ଼ିଆ ପାଇଁକି ଆମକୁ ଫ୍ରେଶ୍ ଛେନା ଦରକାର, ଆମେ ଏହି କ୍ଷୀରକୁ ପ୍ରଥମେ ଛେନା ଛିଣ୍ଡାଇବା। ଯେତିକି ଭିନେଗାର ଆଡ଼୍ କରିବା, ସେତିକି ପାଣି ଆଡ଼୍ କରିବା। ଲେମ୍ବୁ ରସ ବି ଆଡ଼୍ କରିକି ଛେନା ଛିଣ୍ଡେଇ ହେବ। ଲେମ୍ବୁ ରସରେ ପାଣି ଆଡ଼୍ କରି ମିଶାଇ ଛେନା ମଧ୍ୟ ଛିଣ୍ଡେଇ ହେବ। ମୁଁ ଏଠି ଭିନେଗାର ୟୁଜ୍ କରିଛି। ଦେଖନ୍ତୁ, କ୍ଷୀରକୁ ଏମିତି ଗୋଳାଇ ଗୋଳାଇ ଟିକେ ଥଣ୍ଡା କରିନେବା। ମୁଁ ଏଠି ଅମୁଲର ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି। ଏଠି ଫୁଲ୍ ଫ୍ୟାଟ୍ ମିଲ୍କ କି ଗାଈ କ୍ଷୀର ଯାହା ବି ୟୁଜ୍ କରିହେବ। ଏମିତି ଟିକେ ପ୍ରଥମେ ଥଣ୍ଡା କରିନେବା। ଗରମ ଗରମ ଫୁଟୁଥିବା ଅବସ୍ଥାରେ କ୍ଷୀରକୁ ଛେନା ଛିଣ୍ଡାଇଲେ ଛେନା ବହୁତ ହାର୍ଡ଼ ହେଇଯିବ। ଏବେ ଯେଉଁ ଭିନେଗାର ଆଉ ପାଣିର ମିକ୍ସଚର୍ ଆମେ ରେଡ଼ି କରିଥିଲେ, ଅଳ୍ପ ଅଳ୍ପ ପକାଇବା ଆଉ ଗୋଳାଇବା। ଏ ପ୍ରକାର ଅଳ୍ପ, ଏକାଥରେ ସବୁ ଆଡ଼୍ କରିବାନି। ଅଳ୍ପ ଅଳ୍ପ ପକାଇ ଗୋଳାଇ ଗୋଳାଇ ଆମେ ଧୀରେ ଧୀରେ ଛେନା ଛିଣ୍ଡାଇବା। ଯେତିକି ଦରକାର ହେବ, ସେତିକି ପକାଇ ଛେନା ଛିଣ୍ଡାଇ ନେବା। ଏଇ ପ୍ରକାର ଧୀରେ ଧୀରେ ଗୋଳାଇ ଗୋଳାଇ ଛେନା ଛିଣ୍ଡେଇ ନେବା। ଏଠି ଛେନା ବଢ଼ିଆ ରୂପେ ଛିଡ଼ି ଯାଇଛି। ପାଣି ଅଲଗା ଆଉ ଛେନା ଅଲଗା ହୋଇଯାଇଛି। ଏବେ ଛେନାକୁ ଆଉ ଏ ପାଣିରେ ରହିବାକୁ ଦେବାନି। ଏମିତି ଗୋଟେ କଟନ୍ କପଡ଼ା ନେଇ ଛେନାକୁ ପାଣିରୁ ଅଲଗା କରିନେବା। ଏମିତି ଛାଣି ନେବା। ଏବେ ଯେହେତୁ ଛେନାକୁ ଆମେ ଭିନେଗାରରେ ଛିଡ଼ାଇଥିଲେ, ଏ ଭିନେଗାରର ଖଟା ଅଂଶ ଦୂର କରିବା ପାଇଁ ଏବେ ଏହି ଛେନାକୁ ଦୁଇ ତିନି ଥର ଭଲ ପାଣିରେ ଧୋଇ ନେବା। ଏ ପ୍ରକାର ଭଲସେ ଧୋଇ ନେବା। ଏମିତି ଦୁଇ ତିନି ଥର ଧୋଇଦେଲେ ଭିନେଗାରର ଖଟା ଅଂଶ ଦୂର ହୋଇଯିବ। ଛେନାକୁ ଧୋଇ ସାରିଲା ପରେ ଏମିତି ଆମେ ତାକୁ ଚୁପୁଡ଼ି ନେବା। ଏକଦମ ଡ୍ରାଏ କରିବାନି, ଟିକେ ଜଷ୍ଟ ମଏଶ୍ଚର ଥିବ, ସେଥି ପର୍ଯ୍ୟନ୍ତ ଚୁପୁଡ଼ି ନେବା। ଟିକେ ଟିକେ ପାଣି ଥିବା ପର୍ଯ୍ୟନ୍ତ ଚୁପୁଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଛେନାକୁ ଭଲସେ ଚୁପୁଡ଼ି ନେଇଛି। ଛେନା ଆମର ଏବେ ପୁରା ରେଡ଼ି ହୋଇଯାଇଛି। ମୋତେ ଏଠି 1.5 ଲିଟର କ୍ଷୀରରୁ ଏତିକି ଛେନା ମିଳିଛି। ଏମିତି ଟିକେ ଟିକେ ହାତକୁ ପାଣି ଟିକେ ଟିକେ ଲାଗୁଥିବ, ସେତିକି ପର୍ଯ୍ୟନ୍ତ ଚୁପୁଡ଼ି ନେବା। ଏବେ ଏହି ଛେନାକୁ ଭଲସେ ଭାଙ୍ଗି ନେବା। ଛେନା ତାଡ଼ିଆ ବାଇଣ୍ଡିଂ ପାଇଁ ଆମେ ଆଡ଼୍ କରିବା 2 ଚାମଚ ଅଟା। ଆଉ ଭଲସେ ସଫ୍ଟ ଆଉ ଶିରା ଯେମିତି ଭଲରେ ଆବଜର୍ବ କରିବ, ସେଥିପାଇଁ ଆଡ଼୍ କରିବା 1/4 ଟି ସ୍ପୁନ୍ର ଖାଇବା ସୋଢ଼ା। ଆଉ ମିଠା ଜିନିଷ ଟିକେ ପିଞ୍ଚ ଅଫ୍ ଲୁଣ ଆଉ ଦୁଇଟି ଅଳେଇଚକୁ ତା'ର ଦାନା ବାହାର କରି ତାକୁ ଛେଚି ଏ ପ୍ରକାର ଆଡ଼୍ କରିନେବା। ଏବେ ଆଡ଼୍ କରିବା 1 ଚାମଚ ଚିନି ଗୁଣ୍ଡ। ଚିନି ଗୁଣ୍ଡ ଟିକେ ଆଡ଼୍ କଲେ ଛେନା ତାଡ଼ିଆ ଛାଣି ସାରିଲା ପରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଏସବୁକୁ ପ୍ରଥମେ ଭଲସେ ଛେନା ସହିତ ମିକ୍ସ କରିନେବା। ସବୁକିଛିକୁ ଭଲରେ ହାତରେ ଏ ପ୍ରକାର ମିକ୍ସ କରିନେବା। ଖାଇବା ସୋଢ଼ା 1/4 ଟି ସ୍ପୁନ୍ ହିଁ ଆଡ଼୍ କରିବା। ବେଶୀ ଆଡ଼୍ କରିଦେଲେ ଛେନା ତାଡ଼ିଆ ଛାଣିଲା ବେଳେ ତେଲରେ ଫାଟି ଯାଇପାରେ, ନହେଲେ ବେଶୀ ତେଲ ବି ଆବଜର୍ବ କରିଦେଇପାରେ। ତେଣୁକରି ଖାଇବା ସୋଢ଼ା ଆଡ଼୍ କଲାବେଳେ କେୟାରଫୁଲି 1/4 ଟି ସ୍ପୁନ୍ ହିଁ ଆଡ଼୍ କରିବା। ଏବେ ଏସବୁକୁ ଭଲରେ ମିକ୍ସ କରିନେବା। ସାଙ୍ଗମାନେ, ଏହି ଛେନା ତାଡ଼ିଆର ରେସିପିଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କିପରି ଲାଗିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏହି ଛେନାକୁ ଭଲ ରୂପେ ମିକ୍ସ କରିଦେଇଛି। ଏବେ ଏହାକୁ ଏହି ପ୍ରକାର ହାତର ପାପୁଲି ସାହାଯ୍ୟରେ ଏହି ପ୍ରକାର ଭଲସେ ଚକଟି ନେବା। ଏହି ପ୍ରକାର ପାପୁଲି ସାହାଯ୍ୟରେ ଭଲସେ ଚକଟି ନେଲେ ଛେନାରେ ଯେଉଁ ଗୋଟା ଅଂଶ ଥିବ, ସେ ସବୁ ମିଶିଯିବ। ଛେନା ଆମର ଭଲସେ ସ୍ମୁଥ୍, ଚିକ୍କଣ ଆଉ ନରମ ହୋଇଯିବ। ଏହି ପ୍ରକାର ଦୁଇ ତିନି ଥର ଏ ପ୍ରକାର ପାପୁଲି ସାହାଯ୍ୟରେ ଭଲସେ ଆମେ ଆଗ ପ୍ରଥମେ ଛେନାକୁ ଚକଟି ନେବା। ଯେତେ ଭଲସେ ଆମେ ଛେନାକୁ ଚକଟିକି ରେଡ଼ି କରିବା, ସେତେ ବଢ଼ିଆ ଆମର ଛେନା ତାଡ଼ିଆ ରେଡ଼ି ହେବ। ଦେଖନ୍ତୁ, ଏହି ପ୍ରକାର ପ୍ଲେଟ୍ର ଗୋଟେ ପଟ ଆର ପଟକୁ ଏହି ପ୍ରକାର ପାପୁଲି ସାହାଯ୍ୟରେ ଛେନାକୁ ଭଲସେ ଚକଟି ପୁଣି ଏପଟକୁ ଆଣି ଆମେ ଚକଟି ନେବା। କିଛି ସମୟ ଛେନାକୁ ଭଲ ରୂପେ ଚକଟିଲା ପରେ ଛେନା ଏହି ପ୍ରକାର do ଆକାରର ହୋଇଯିବ। ଏକଦମ ସ୍ମୁଥ୍, ଚିକ୍କଣ do ଆକାରର ଛେନା ଆମର ରେଡ଼ି ହୋଇଯିବ। ଛେନାକୁ ଆମେ ଭଲସେ ରେଡ଼ି କଲେ ଛେନା ତାଡ଼ିଆ ସଫ୍ଟ ହେବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଯେଉଁ ସାଇଜ୍ର ଛେନା ତାଡ଼ିଆ ତିଆରି କରିବା, ସେଇ ସାଇଜ୍ର ଛେନାର ବଲ୍ ସବୁ ରେଡ଼ି କରିନେବା। ଗୋଟେ ପ୍ଲେଟ୍ରେ ଘିଅ ଲଗାଇ ରଖିବା। ଛେନା ତାଡ଼ିଆକୁ ଆମେ ରେଡ଼ି କରି ସେଥିରେ ରଖିବା। ଏହି ପ୍ରକାର ଗୋଟେ ବଲ୍କୁ ଆଣି ହାତରେ ଏହି ପ୍ରକାର ଭଲସେ ଚିକଣ କରି ତାକୁ ଏହି ପ୍ରକାର ଫ୍ଲାଟ୍ କରିନେବା। ଯେହେତୁ ଛେନା ତାଡ଼ିଆ ମଝିରେ ଗୋଟେ ହୋଲ୍ ଥାଏ, ଏବେ ଏଥିରେ ଗୋଟେ ହୋଲ୍ କରିନେବା। ମୁଁ ଏଠି ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ସାହାଯ୍ୟରେ ଏହି ପ୍ରକାର ହୋଲ୍ କରିନେଇଛି। ଦେଖନ୍ତୁ, ଆମର ପ୍ରଥମ ଛେନା ତାଡ଼ିଆ ଫ୍ରାଏ ହେବା ପାଇଁ ରେଡ଼ି ହୋଇଯାଇଛି। ଏହି ପ୍ରକାର ଚିକଣ କରି ଏକଦମ ଆମେ ପ୍ରଥମ ଛେନାର ବରା ଗୁଡ଼ିକୁ ଆମେ ରେଡ଼ି କରିବା। ଦେଖନ୍ତୁ, ପ୍ରଥମ ଛେନାର ତାଡ଼ିଆ ଆମର ରେଡ଼ି ହୋଇଯାଇଛି ଫ୍ରାଏ ହେବା ପାଇଁ। ଏବେ ଆଉ ଗୋଟିଏ କରିକି ଦେଖାଇଛି। ଆମେ ହାତର ଆଙ୍ଗୁଠିରେ ମଧ୍ୟ ହୋଲ୍ କରିପାରିବା। ସାଇଡ଼୍ ଗୁଡ଼ିକ ଯଦି ଟିକେ କ୍ରାକ୍ ଆସୁଥିବ, ତାକୁ ଭଲରେ ସଜାଡ଼ି ନେବା। ଦେଖନ୍ତୁ, ଏ ପ୍ରକାର ହାତର ଆଙ୍ଗୁଠିରେ ମଧ୍ୟ ଆମେ ହୋଲ୍ କରିନେବା। ଏହି ପ୍ରକାର ସବୁତିକ ଛେନା ତାଡ଼ିଆକୁ ଆମେ ରେଡ଼ି କରିନେବା। ବେଶୀ ମୋଟା ରଖିବାନି। ଏହି ପ୍ରକାର ଥିକନେସ୍ର ଛେନା ତାଡ଼ିଆ ଗୁଡ଼ିକ ରେଡ଼ି କରି, ଦେଖନ୍ତୁ, ସବୁତିକ ମୁଁ ଏଠି ରେଡ଼ି କରିନେଇଛି। ଏବେ ଏସବୁ ଫ୍ରାଏ ହେବା ପାଇଁ ରେଡ଼ି ହୋଇଯାଇଛି। ଛେନା ତାଡ଼ିଆକୁ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼ାଇରେ କିଛି ରିଫାଇଣ୍ଡ ଅଏଲ୍ ଗରମ କରିନେଇଛି। ଏଠି ଘିଅ ବି ୟୁଜ୍ କରିହେବ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ତେଲକୁ ଗରମ କରିନେବା। ଆଉ ଯେତିକି ପ୍ରଥମେ କଡ଼ାଇରେ ଅଳ୍ପ ଛେନା ତାଡ଼ିଆ ଦେବା, ଏକା ସାଙ୍ଗରେ ବେଶୀ ଗୁଡ଼ିଏ ଦେବାନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲକୁ ଗରମ କରିବା। ଆଉ ଛେନା ତାଡ଼ିଆ ତେଲରେ ଆଡ଼୍ କଲା ପରେ ବିଲକୁଲ ବି ଏଥିରେ ଚାମଚ ଲଗାଇବାନି। ଯେତେବେଳେ ବହୁତ ନରମ ଥାଏ, ଯେତେବେଳେ ଗୋଟେ ପଟ ହୋଇଯିବ, ସେ ଆପେ ଆପେ ଉପରକୁ ଭାସିବ। ଦେଖନ୍ତୁ, ଛେନା ତାଡ଼ିଆ ଉପରକୁ, ତେଲ ଉପରକୁ ଭାସି ଆସିଲାଣି। ଏବେ ଏହାକୁ ଆମେ ଓଲଟାଇ ଦେବା, ଧୀରେ ସେ ଓଲଟାଇ ଦେବା। ବହୁତ ନରମ ଥାଏ, ତେଣୁକରି କେୟାରଫୁଲି ଏହାକୁ ଓଲଟାଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଛେନା ତାଡ଼ିଆକୁ ଭଲସେ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଏ ଛେନା ତାଡ଼ିଆକୁ ଆମେ ଓଲଟ ପାଲଟ କରି ଭଲସେ ଛାଣି ନେବା ଓ ଲୋ ଟୁ ମିଡ଼ିୟମ୍ ରଖି ଛାଣିଲେ ଭିତରୁ ଭଲସେ ସିଝିଯିବ। ଦେଖନ୍ତୁ, ଛେନା ତାଡ଼ିଆରେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ବିଲକୁଲ ବି କ୍ରାକ୍ ଆସିନାହିଁ। ବହୁତ ବଢ଼ିଆ ଛେନା ତାଡ଼ିଆ ଆମର ଫ୍ରାଏ ହୋଇ ଏବେ ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ବହୁତ ବଢ଼ିଆ କଲର୍ ଆସିଛି। ଛେନା ତାଡ଼ିଆ ଏବେ ରେଡ଼ି ହୋଇଯାଇଛି। ସେମ୍ ୱେରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆମେ ବାକିତିକ ଛେନା ତାଡ଼ିଆକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ସବୁତିକ ଛେନା ତାଡ଼ିଆ ଫ୍ରାଏ କରିନେଇଛି। ବହୁତ ବଢ଼ିଆ ସ୍ମୁଥ୍ ଆଉ ଚିକଣ ଛେନା ତାଡ଼ିଆ ଆମର ଫ୍ରାଏ ହୋଇ ରେଡ଼ି ହୋଇଛି। ଏବେ ଏହା ପାଇଁ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କଡ଼ାଇରେ 1.5 କପ୍ ଚିନି ନେଇଛି। 1.5 ଲିଟର କ୍ଷୀର ପାଇଁ ମୁଁ 1.5 କପ୍ ଚିନି ଏଠି ୟୁଜ୍ କରିଛି ଆଉ 1.5 କପ୍ ଚିନି ପାଇଁ 1.5 କପ୍ ପାଣି ମଧ୍ୟ ୟୁଜ୍ କରିଛି। ଚିନି ଆଉ ପାଣିକୁ ଭଲ ରୂପେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଫ୍ଲେଭର୍ ପାଇଁ ଦୁଇଟି ଗୁଜୁରାତି ଆଡ଼୍ କରିଦେବା। ଏବେ ଚିନି ଆଉ ପାଣିକୁ ଭଲ ରୂପେ ମିକ୍ସ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରାକୁ ଏଠି ବେଶୀ ମୋଟା କରିବାନି, ଏକ ତାର କି ଦୁଇ ତାର ପର୍ଯ୍ୟନ୍ତ କରିବାନି। ଜଷ୍ଟ ଟିକେ ଚିପଚିପା, ଯେମିତି ମହୁ ଯେମିତି ଲାଗେ ହାତକୁ ଛୁଇଁଲା ବେଳେ କି ତେଲ ଯେମିତି ଲାଗେ, ସେଇ ପ୍ରକାର କନସିଷ୍ଟେନ୍ସି ପର୍ଯ୍ୟନ୍ତ ଚିନି ଶିରାକୁ ଆମେ ରେଡ଼ି କରିନେବା। ଏବେ ଚିନି ଶିରା ଆମର, ଚିପଚିପା ଚିନି ଶିରା ଏକଦମ ରେଡ଼ି ହୋଇଯାଇଛି। ଏହି ଚିନି ଶିରା ଗରମ ଥିବା ଅବସ୍ଥାରେ ଆମେ ଯେଉଁ ଛେନା ତାଡ଼ିଆ ଫ୍ରାଏ କରି ରଖିଥିଲେ, ଏଥିରେ ସବୁତିକ ଆଡ଼୍ କରିଦେବା। ଶିରା ଯେମିତି ଆମର ଗରମ ଥିବ। ଶିରା ଥଣ୍ଡା ହେଲେ ଛେନା ତାଡ଼ିଆ ଶିରାକୁ ଆବଜର୍ବ କରିପାରିବ ନାହିଁ। ଏସବୁକୁ, ଛେନା ତାଡ଼ିଆକୁ ଏବେ ଏଇ ଶିରାରେ ଆଡ଼୍ କରି ତାକୁ 2 ଘଣ୍ଟା ପାଇଁ, କମ୍ ସେ କମ୍ 2 ଘଣ୍ଟା ପାଇଁ ଆମେ ଏମିତି ଛାଡ଼ିଦେବା। ଛେନା ତାଡ଼ିଆ ଶିରାରେ ଆଡ଼୍ କଲାବେଳେ ଶିରା ଯେମିତି ଆମର ଗରମ ଥିବ, ନହେଲେ ଛେନା ତାଡ଼ିଆ ଶିରାକୁ ଆବଜର୍ବ କରିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, 2 ଘଣ୍ଟା ପରେ ଛେନା ତାଡ଼ିଆ ଶିରାକୁ କେତେ ବଢ଼ିଆ ରୂପେ ସୋକ୍ କରିନେଇଛି, କେତେ ବଢ଼ିଆ ରୂପେ ଆବଜର୍ବ କରିନେଇଛି ଆଉ ତାଡ଼ିଆର ସାଇଜ୍ କେତେ ବଡ଼ ବଡ଼ ହୋଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଛେନା ତାଡ଼ିଆ ଆମର ରେଡ଼ି ହୋଇଯାଇଛି। ସାଙ୍ଗମାନେ, କିଛି କଥାର ଖ୍ୟାଲ ରଖିଲେ ଛେନା ତାଡ଼ିଆ ଆମର ବହୁତ ବଢ଼ିଆ ରେଡ଼ି ହେବ। ଯେମିତିକି ଆମେ ଫ୍ରେଶ୍ ଛେନା ୟୁଜ୍ କରିବା ଆଉ ଛେନାକୁ ଭଲସେ ଚକଟି ସ୍ମୁଥ୍ କରିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛେନା ତାଡ଼ିଆକୁ ଫ୍ରାଏ କରି ଗରମ ଶିରାରେ ଏହାକୁ ଆଡ଼୍ କଲେ ଛେନା ତାଡ଼ିଆ ବହୁତ ବଢ଼ିଆ ଶିରାକୁ ଆବଜର୍ବ କରିବ। ଆଉ ଶିରା ବେଶୀ ମୋଟା କରିବାନି, ଜଷ୍ଟ ହନି ଭଳି, ତେଲ ପରି ଚିପଚିପା ଶିରାର କନସିଷ୍ଟେନ୍ସି ରହିବା ନିହାତି ଜରୁରୀ। ଦେଖନ୍ତୁ, କେତେ ବଢ଼ିଆ ସୁପର ଟେଷ୍ଟି ଛେନା ତାଡ଼ିଆ ଆମର ରେଡ଼ି ହୋଇଯାଇଛି। ସାଙ୍ଗମାନେ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯଦି ଆପଣମାନଙ୍କୁ ଏଇ ଛେନା ତାଡ଼ିଆର ରେସିପିଟି ଭଲ ଲାଗିଥିବ, ଆପଣମାନେ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ଶିରା ପୁରା ଛେନାତାଡ଼ିଆ ଭିତର ଯାଏ ଆବଜର୍ବ ହୋଇଛି। ଏକଦମ ଭିତରୁ ଏକଦମ ରସିଲା ସଫ୍ଟ ଛେନାତାଡ଼ିଆ ଆମର ରେଡ଼ି ହୋଇଯାଇଛି। ସାଙ୍ଗମାନେ, ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।